ପ୍ରଥମେ ବାପାଙ୍କୁ ଛଡ଼ାଇ ନେଲା କରୋନା, ଆଉ ତାପରେ ମା ଗର୍ଭ ଯନ୍ତ୍ରଣାରେ ବି ଚାଲିଗଲେ। ମୁଣ୍ଡ ଉପରୁ ବାପା ମାଙ୍କ ହାତ ଚାଲିଗଲା ପରେ ଏବେ ଅନାଥ ତିନି ଶିଶୁ ବୟସର ଏମିତି ଏକ ଶିଖରରେ ପହଞ୍ଚି ନାହାନ୍ତି ଯେ ଏମାନେ ନିଜର ମଧ୍ୟ ଯତ୍ନ ନେଇପାରିବେ ନା ସେମିତି କେହି ଦେଖିବାକୁ ଅଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଛୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିଡିହା ଗାଁର ଗୈଗଣ୍ଡ ସାହିର ସ୍ୱର୍ଗତ ମାନୟା ଷୁଣ୍ଢି ଓ କାନ୍ଦିରି ଷୁଣ୍ଢିଙ୍କ ତିନି ସନ୍ତାନଙ୍କ କଥା। ବାପା ମା ଚାଲିଗଲା ପରେ ନିଜ ବଡ଼ବାପାଙ୍କ ପୁଅ ପାଖରେ ରହୁଛନ୍ତି ଏମାନେ। ପ୍ରଶାସନର ଅବହେଳା ପାଇଁ ଏମାନେ ଆଜି ଶିକ୍ଷାରୁ ବଞ୍ଚିତ। ସରକାର ଏଭଳି ପିଲାଙ୍କ ପାଇଁ ଆଶ୍ରମ ସ୍କୁଲର ସୁବିଧା କରିଛନ୍ତି, କିନ୍ତୁ ଏମାନେ ଏ ସୁବିଧାରୁ ବଞ୍ଚିତ। ବଡ଼ ଝିଅ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ମଝିଆ ଝିଅ ପାଠ ନ ପଢ଼ି ଗାଁ ଦାଣ୍ଡରେ ବୁଲୁଛି। ବଡ଼ କଥା, ରାଜ୍ୟ ସରକାର ଶିକ୍ଷାର ଗୁଣାତ୍ମକ ମାନ ସହ ସବୁ ପିଲା କିଭଳି ମାଗଣା ଶିକ୍ଷା ଓ ବାଧ୍ୟତାମୂଳକ ଶିକ୍ଷାରେ ଅନ୍ତର୍ଭୁକ୍ତ ହେବେ ତା'ର ଡିନିମ ପିଟୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି। ସରକାର କିଛି ତାଙ୍କୁ ସୁବିଧା ଦିଅନ୍ତୁ, ଆଉ ପିଲାମାନେ ଛଉଣ୍ଡକି ରହିଲେ ଖାଇବା ପାଇଁ ଅସୁବିଧା ହେଉଛି, ପାଠ ବି ପଢ଼ିପାରୁନାହାନ୍ତି, ଆଉ ଏତିକି କଥା ଆଉ କ'ଣ। ସରକାରକୁ ଏତିକି ଅନୁରୋଧ, ସେ ପିଲାମାନଙ୍କୁ ଯେମିତି ହେଲେ ଭଲ ସ୍କୁଲ୍ରେ ଟିକେ ଛାଡ଼ନ୍ତୁ, ପାଠ ପଢ଼ନ୍ତୁ, ତାଙ୍କ ଗୋଡ଼ରେ ସିଏ ନିଜେ ଛିଡ଼ା ହୁଅନ୍ତୁ, ଏତିକି ଅନୁରୋଧ ସରକାରକୁ। ତାଙ୍କର ମାଆ ହେଉଛି 6 ବର୍ଷ ପୂର୍ବେ ଚାଲିଯାଇଛନ୍ତି, ଆଉ ଯେ ମାନାଏ ଶୁଣ୍ଡି ଯିଏ ସିଏ ଏଇ କୋଭିଡ଼ ଟାଇମ୍ରେ ମରିଗଲେ, ତାଙ୍କର ତିନିଟା ଛୁଆ ଅଛନ୍ତି, ତିନିଟା ଛୁଆ ଏବେ ତାଙ୍କର ଭାଇ ପାଖରେ ରହୁଛନ୍ତି। ତ ଭାଇ ଯେହେତୁ ତାଙ୍କର ଜଣେ ଦିନ ମଜୁରିଆ, ସେ କୌଣସି ପାଠ ପଢ଼ିବା ପାଇଁ ସୁଯୋଗ ଦେଇନାହାନ୍ତି ବା ପାଠ ପଢ଼ି ସକ୍ଷମ କରାଇ ପାରୁନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ସେଇ ଛୁଆ ତିନିଟାକୁ ଭଲ ସ୍କୁଲ ବା ଭଲ ଆଶ୍ରମରେ ରଖାଇକି ପଢ଼ାଇଲେ ସେମାନେ ମଣିଷ ହୋଇପାରନ୍ତି। ଶାଳଛୁଆ ପଞ୍ଚାୟତ ଠାରୁ ମାତ୍ର 8 କିଲୋମିଟର ଦୂରରେ ଗୈଗଣ୍ଡି ସାହି, ମାତ୍ର ଏ ସମ୍ପର୍କରେ ପ୍ରଶାସନ ପାଖରେ କିଛି ଖବର ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି କୌଣସି ଆଶ୍ରମ ବିଦ୍ୟାଳୟରେ ଏମାନଙ୍କୁ ଥଇଥାନ କରିପାରନ୍ତେ, ତେବେ ଏହି ଅନାଥ ପିଲା ଦିନ ମଜୁରିଆ ଭାବେ କାମ ନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ। ତାଙ୍କ ବାପା ମା ମରିଗଲେ ପରେ ତ ମୁଁ ତାପରେ ଅବିଶ୍ୱାସରେ ରହିଗଲି, ତାର ଛୋଟ ଛୋଟ ଛୁଆ ହେଇଗଲେ, ସେତେବେଳେ ମୁଁ ଭାବିଲି ମୋ ପାଖରେ ରୁହନ୍ତୁ, ମୁଁ ବି ଦିନ ମଜୁରିଆ, ଆଉ କୌଣସି ଆଶ୍ରମ କି କୌଣସି ସ୍କୁଲରେ ତାଙ୍କୁ ପଢ଼େଇ ପାରୁନି, ତା'ପରେ ମୋର ଦିନ ମଜୁରିଆ ଖାଇବା ପିଇବା ସର୍ଟ ହୋଇଯାଉଛି, ସେଥିଲାଗି ଆଉ କୌଣସି ସ୍କୁଲରେ ଦେଇପାରୁନି। ତିନୋଟି ଶିଶୁ ଅନାଥ ହୋଇଛନ୍ତି, ତା ବାପା କୋଭିଡ଼ ବେଳେ ଚାଲିଯାଇଛନ୍ତି, ସେ ଗୋଟେ 12 ବର୍ଷର ଛୁଆ, ସେ ପାଠ ପଢ଼ିବା ସମୟରେ ସେ ଯାଇକି ଶ୍ରମିକ କାମ କରୁଛି। ସେଥିପାଇଁ ମୁଁ ପ୍ରଶାସନକୁ ବି ଅନୁରୋଧ କରୁଛି, ମାନେ ସରକାର ତ ତାଙ୍କର ବହୁତ ଯୋଜନା ଅଛି, ଆଉ ଯେ ସେମାନେ କୌଣସି ଆଶ୍ରମରେ ହେଲେ ଛୁଆମାନଙ୍କୁ ସେ ଥଇଥାନ କରିଲେ ଭଲ ହୁଅନ୍ତା। ପ୍ରଶାସନର ଆଢୁଆଳରେ ତିନି ଶିଶୁ ବାପା ଓ ମାଆଙ୍କୁ ହରାଇ ଅଭିଶପ୍ତ ଜୀବନ ବିତାଉଛନ୍ତି, ତେବେ କେବେ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ କେବେ ଏମାନେ ଏମାନଙ୍କ ହକ୍ ପାଉଛନ୍ତି ତାକୁ ଦେଖିବାକୁ ଅପେକ୍ଷା। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।